କବି ନିହାର ରଞ୍ଜନ ପରିଡ଼ା, ଯାହାଙ୍କର ପ୍ରେମ ମନସ୍କତା ଭିନ୍ନ ଏକ ପ୍ରକାରର, ଯେଉଁ ପ୍ରେମ ମନସ୍କତାକୁ ଆଜି ଆପଣମାନେ ବୁଝିପାରିବେ ବା ଅନୁଭବ କରିପାରିବେ ତାଙ୍କ କବିତା 12 ମିନିଟ୍ର ଅନ୍ଧାର ମାଧ୍ୟମ ଦେଇ। ଏ କବିତାଟି ତାଙ୍କ କବିତା ପୁସ୍ତକ ଅନ୍ଧାର କୋଲାଜରେ ମଧ୍ୟ ସ୍ଥାନିତ। ଆସନ୍ତୁ ଶୁଣିବା ତାଙ୍କର ଏ କବିତା 12 ମିନିଟ୍ର ଅନ୍ଧାର। କାହିଁକି ଅନେକ ଅନ୍ଧାର ଭୋଗିଲା ପରେ ବି ନିର୍ଦ୍ଦିଷ୍ଟ ସେ ତିଥିର ଅନ୍ଧାର ଟିକକ ପାଇଁ ପ୍ରାର୍ଥନା ମୁଦ୍ରାକୁ ଚାଲିଯାଏ ହାତ? 12 ମିନିଟ୍ର ଆଲୁଅଙ୍କ ଅନୁପସ୍ଥିତିରେ ଗଜୁରି ଉଠିଥିବା ଗୋଟେ ଅନୁରାଗରତ ହତ୍ୟା ହୋଇଥିଲା କେଇ ମୁହୂର୍ତ୍ତରେ। ତଥାପି ସବୁ ବର୍ଷ ସେଇ ତିଥିରେ ସାରା ଘର ଅନ୍ଧାର। ଅନେକ ଶୃଙ୍ଗାରର ମାଦକତାରେ ବି ତୁମ ଫେରାର ଦେହର ବାସ୍ନାକୁ ଖୋଜି ସବୁତକ ଅବଶୋଷ ଓ ଦୀର୍ଘଶ୍ୱାସ ଲହୁଲୁହାଣ। କୁହ ତ, 12 ବର୍ଷ ମାନେ ଗୋଟେ ଯୁଗରେ ତୁମେ କୁଳେଇ ପାରିନଥିବା ବିଶ୍ୱାସତକ ସେଦିନ ରାତିରେ ନିଃଶ୍ୱାସଙ୍କ ତାତିରେ କେମିତି କରିପାରିଲେ ମୋ ପୁରୁଷାକାରର ଅଭିଷେକ? କାହିଁକି ତୁମେ ନୀରବ? ସେ ଅନ୍ଧାରରେ ଫୁଙ୍ଗୁର ପିନ୍ଧେଇଥିବା ତିଥିଟି ଏ ବର୍ଷ ଆସିବା ବି ଥୟ। ଏଇ ତ ଏବେ ଏବେ କ୍ୟାଲେଣ୍ଡର କହିଗଲାଣି, ତା ଆସିବାର କୁଆଡ଼େ ଶୁଭିଲାଣି ପଦପାତ। ଫେରିଆସ। ତୁମେ ଆସିବାର ଅପେକ୍ଷାରେ ଏଠି ଉପେକ୍ଷିତ ସବୁ ଶୋଷ ଆଉ ରୋଷ। କଥା ଦଉଛି, ସେଇ ତିଥିରେ 12 ମିନିଟ୍ ପାଇଁ ସାରା ସହରକୁ ଏଥର ଭୋଗିବାର ଅଛି ବିଜୁଳି ବିଭ୍ରାଟ। ବିଶ୍ୱାସ କର, ସେଦିନର ବଳକା ପାପର ଖାତିରରେ ମାରିଦେଇଛି ସାରା ମଧୁମାସର ଭୋଗ। ବାକି ଥିବା ଉଷ୍ମତା ପାଇଁ ନିଜକୁ ସଜେଇ ସାରିଛି ପ୍ରେମିକ ପୁରୁଷ। ଏବେ ଆଉ ବୟସର ଚପଲରେ ଜମାରୁ ନାହିଁ ବିଟ୍। ଏଥର ଶିଉଳିରେ ତୁମ ସହ ମୋ ପାଦ ଖସିବା ହିଁ ଥୟ। ଯଦିଓ ଜାଣିଛି, ଛିଡ଼ିଥିବା ଗୁଡ଼ିକୁ ନ ପଚାରିବା ଭଲ ନଟେଇ ସହ ସମ୍ପର୍କ ଓ ନଟେଇକୁ ଗୁଡ଼ିର ଭବିଷ୍ୟତ, ତଥାପି ଶେଷ ଅନୁରୋଧ, ଫେରିଆସ ଆଉ ଥରେ ସେଇ ତିଥିରେ, ଅନ୍ଧାର ଦେହରେ ବୋଳିଦେବାକୁ ଆଉ ଟିକେ କଳା ରଙ୍ଗ। ତଥାପି ଶେଷ ଅନୁରୋଧ, ଫେରିଆସ ଆଉ ଥରେ ସେଇ ତିଥିରେ, ଅନ୍ଧାର ଦେହରେ ବୋଳିଦେବାକୁ ଆଉ ଟିକେ କଳା ରଙ୍ଗ।